ଓମ୍ ଶାନ୍ତି। ବାବା କଣ କହିଲେ, ଆମେ ସମସ୍ତେ ଆଜି ଦୃଢ ସଂକଳ୍ପ କରିବା, ହେଲା? ତା ସହିତ ଆଜି ଆପଣମାନେ ଶୁଣିଲେ, ଏବେ ମୁଁ ଯାହା କହିବି ତ ଆପଣମାନେ ସବୁ ସଂକଳ୍ପ। ଓମ୍ ଶାନ୍ତି, ଓମ୍ ଶାନ୍ତି। ସାକ୍ଷୀ ଦ୍ରଷ୍ଟା କି ସ୍ଥିତି ମେ ସ୍ଥିତ ରହ, ସାକ୍ଷୀ ଦ୍ରଷ୍ଟା କି ସ୍ଥିତି ମେ ସ୍ଥିତ ରହ, ଔର ପରିସ୍ଥିତି ମେ, ଔର ପରିସ୍ଥିତି ମେ, ଅଚଲ ଅଚଲ, ଅଡୋଲ ଅଡୋଲ, ଏକ୍ରସ ରହେଙ୍ଗେ ଏକ୍ରସ ରହେଙ୍ଗେ। ଶୁଭ ଭାବନା ଶୁଭ ଭାବନା, ଶୁଭ କାମନା କେ ଶୁଭ କାମନା କେ, ମନ୍ତ୍ର ଦ୍ୱାରା ମନ୍ତ୍ର ଦ୍ୱାରା, ଔର ଆତ୍ମା କୁ ଔର ଆତ୍ମା କୁ ସନ୍ତୁଷ୍ଟ କରତେ ହୁଏ ସନ୍ତୁଷ୍ଟ କରତେ ହୁଏ, ସଦା ସଦା ସନ୍ତୁଷ୍ଟ ରହେଙ୍ଗେ ସନ୍ତୁଷ୍ଟ ରହେଙ୍ଗେ। ମିଠେ ବୋଲ ମିଠେ ବୋଲ, ଔର ମୁସ୍କୁରାତେ ହୁଏ ମୁସ୍କୁରାତେ ହୁଏ, ଚେହେରେ ଦ୍ୱାରା ଚେହେରେ ଦ୍ୱାରା, ଔର ଏକ କେ ସାଥ ଔର ଏକ କେ ସାଥ, ମଧୁରତା ସମ୍ପନ୍ନ ମଧୁରତା ସମ୍ପନ୍ନ, ବ୍ୟବହାର କରେଙ୍ଗେ ବ୍ୟବହାର କରେଙ୍ଗେ, ସଚ୍ଚେ ସଚ୍ଚେ ଔର ସାଫ ଦିଲ ସେ ସାଫ ଦିଲ ସେ, ଭୁଲାନାଥ ଭୁଲାନାଥ, ସିବେ ବାପ କୁ ସିବେ ବାପ କୁ, ରାଜି କରତେ ହୁଏ ରାଜି କରତେ ହୁଏ, ବ୍ୟର୍ଥ ଚିନ୍ତା ବ୍ୟର୍ଥ ଚିନ୍ତା, ଔର ଚିନ୍ତନ ସେ ଔର ଚିନ୍ତନ ସେ, ମୁକ୍ତ ରହେଙ୍ଗେ ମୁକ୍ତ ରହେଙ୍ଗେ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ପବିତ୍ରତା କା ପବିତ୍ରତା କା, ସୁଖ ଲେନେ କେ ଲିଏ ସୁଖ ଲେନେ କେ ଲିଏ, ବ୍ୟର୍ଥ ବୋଲ ବ୍ୟର୍ଥ ବୋଲ, ୱା ରୂପ ୱାଲେ ୱା ରୂପ ୱାଲେ, ଅପବିତ୍ର ସଂକଳ୍ପ କୋ ଅପବିତ୍ର ସଂକଳ୍ପ କୋ ପରିବର୍ତ୍ତନ କର ପରିବର୍ତ୍ତନ କର, ଅପନି ବୃତ୍ତିଓ କୋ ଅପନି ବୃତ୍ତିଓ କୋ ଭି ପରିବର୍ତ୍ତନ କରେଙ୍ଗେ ଭି ପରିବର୍ତ୍ତନ କରେଙ୍ଗେ, ହର ସେକେଣ୍ଡ ମେ ହର ସେକେଣ୍ଡ ମେ ଫୁଲଷ୍ଟପ ଲଗା କର ଫୁଲଷ୍ଟପ ଲଗା କର, ପୁରୁଷାର୍ଥ ଦ୍ୱାରା ପୁରୁଷାର୍ଥ ଦ୍ୱାରା, ସଦା ଆଗେ ବଢ଼େଙ୍ଗେ ସଦା ଆଗେ ବଢ଼େଙ୍ଗେ, ପରଚିନ୍ତନ ପରଚିନ୍ତନ, ପରଦର୍ଶନ ପରଦର୍ଶନ, ପରମତ ସେ ପରମତ ସେ, ମୁକ୍ତ ରହ ମୁକ୍ତ ରହ, ପରୋପକାରୀ ବନେଙ୍ଗେ ପରୋପକାରୀ ବନେଙ୍ଗେ, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ଆମେ ସମସ୍ତେ ಮೇರೆ ಬರಂಗು।